नमस्कार कुसीमा टीवी रो खबर आज रो कार्यक्रम को आपन मान को स्वागत। पाकिस्तान ले युद्धबंदी 55 वर्षीय बृद्धा आनंद पत्री को स्वदेश प्रत्यावर्तन पाई भद्रक सांसद का उद्यम। पारादीप रे अण पंजीकृत संस्था चलाउछि 2टी आहार केंद्र। सालंदी जलसेचन डाक बंगला रे सालंदी बिकाश मंच रे बैठक। कृषक विरोधी 3टी कृषि कला आइन ओ बिद्युत संशोधन बिल 2020 प्रत्याहार दाबी रे प्रतिवाद ओ धारणा। वर्तमान जीवा संपूर्ण खबर को 1965 मसीहा भारत पाकिस्तान युद्ध समय 55 वर्ष धरी पाकिस्तान लो लाहौर स्थित कोर्ट लाखपाट जेल ले युद्धबंदी भाबे अत्याचारित जीवन काटुछन्ति धामनगर कल्याण ग्रामर आनंद पत्री। सेबेठारु अनेक थर प्रयास परि भी निराश। एही प्रसंग को गुरुतर सह नैछन्ति भद्रक सांसद मंजुलता मंडल। एथिरे प्रथमरु जड़ित अंतरराष्ट्रीय मानवाधिकार परिषदर सदस्य उत्पल राय आज सांसदों बासभवन में आयोजित सांबादिक सम्मेलन में पाकिस्तान युद्धबंदी आनंद पत्री स्वदेश प्रत्यावर्तन सबु स्तर में चेष्टा करा जीवो बोली कहिछंती सांसद मंजुलता मंडल। भद्रक जिलार धामनगर ब्लक कल्याणी ग्रामर आनंद पत्री नामक एक व्यक्ति से 1965 मसीह भारत पाकिस्तान युद्ध में भारतीय सेनार सैनिक भाव में जोग देते से वर्तमान सुधा से भारतीय सेनार जो युद्ध टाइम रे से पाकिस्तान लाहौर जेल वर्तमान युद्धबंदी अवस्था अच्छा तेणु युद्धबंदी अवस्था बहुत निर्यात भाव से दिन अतिवाहित करेणु मैं सांसद भाव में समस्त अनुरोध करुच्ची आमर जे आनंद पत्री को से किपर पाकिस्तान जेल रू मुक्त पाए से आम इलेक्ट्रोनिक मीडिया भाई मैंने अच्छा सांबादिक बंधु मान अच्छा मुझे अनुरोध करती सी स्वर उत्तोलन करेंगे ये आमर भद्रक मान्यवर विधायक संजय कुमार मल्लिक महोदय अच्छा समस्त नेतृवृंद अच्छा जीवर उत्पल राय जे मानव अधिकार सदस्य से उपस्थित अच्छा आनंद पत्री सुपुत्र विद्याधर पत्री उपस्थित अच्छा धामनगर पूर्वतन विधायक मुक्ति बाबू उपस्थित अच्छा तेणु ये आम ओडिशार गर्व तथा भद्रक मटीर स्वार्थ को आखि आगे रखी मो सांसद हिसाब से अनुरोध करुच्ची आमर केन्द्र वैदेशिक मंत्री मु चिठी लिखी आसंता पार्लियामेंट अधिवेशन में सहित आलोचना करी ए समस्या विषय में दरकार पड़े मुझे दृढ़ भाव में दाबी रखी किपर आनंद पत्री आम जी भारत मातार संतान से सैनिक भाव में जो युद्ध करते बर्तमान सुधा से किपर मुक्ति पाए से मुझे समस्त आह्वान करुच्छे अनुरोध करुच्ची आमर माननीय मुख्यमंत्री से 2006 तत्कालीन वैदेशिक मंत्री प्रणव मुखर्जी को चिठी लिखी तेणु आहरी विधायक अच्छा आम मिलित भाव में जाकि माननीय मुख्यमंत्री देखा करूँ तेणु समस्ते भद्रकवासी की मुझे अनुरोध करुच्चे समस्ते आम किपर चेस्टा करमर जे गर्व भद्रक मटीर आमर आनंद पत्री किपर भाव से युद्धबंदी अवस्था मुक्ति पाइब। यही संक्रांत में केन्द्र वैदेशिक मंत्री को पत्र लिखा सहित आगामी अधिवेशन यही प्रसंग गृह उपस्थापन करें सांसद। एही सम्मेलन रे भद्रकर विधायक संजीव मल्लिक धामनगर रे पूर्वतन विधायक मुक्तिकांत मंडल समेत युद्धबंदी आनंद पत्री पुत्र विद्याधर पत्री उपस्थित थिले। नाइन्टीन 1965 युद्ध में आम आनंद पत्री जो युद्ध प्रिजनर भाव में सेवा पाकिस्तान जेल एवं अच्छा लाहौर जेल तामी अणाजी से आम समस्त एकत्रित होती सांसद मत मंजुरा मंडल आम होम मिनिस्टर सहित टेलीफोन में कथा होती विषय ये विषय में अवगत कथा होती कथा से पार्लियामेंट चल से जाकि पर्सनाल भेटिकी केमी अणाईपरब भद्रक को से पदक्षेप ने सी दृढ़ प्रतिश्रुत मुझे धन्यवाद देवा चाहूँगी आमर उत्पल राय को सी जो विषय आनंद पत्नी विषय आम मन को जड़ेले मीडिया आम जानलु आज आम मैंने बहुत बहुत धन्यवाद से कलिकतार आसिकी आम जो आनंद पत्नी जो विनियर अच्छा से लगे ओडिशा लोक से लगे ताको बहुत बहुत मो भद्रक विधायक भाई धन्यवाद दूँ सांसद को धन्यवाद दूसरा कार्यक्रम शुभ मिल जाए। भद्रक सूरज खान का रिपोर्ट कुसुम टीवी। अण पंजीकृत संस्था चलाउछि पारादीपर 2टी आहार केन्द्र। फेक पंजीकृत नंबर देखाई जिला प्रशासन सहित करा जाउछि एमओयू।
ଗତ 4 ବର୍ଷ ହେଲା କୋଟି କୋଟି ଟଙ୍କାର ସରକାରୀ ସହାୟତାକୁ ପରିଚାଳନା କରୁଛି ସଂସ୍ଥା। ଜଣେ ସ୍ୱେଚ୍ଛାସେବୀଙ୍କ କେସ୍ରେ ମାନ୍ୟବର ହାଇକୋର୍ଟ ଏହାର ଆର୍ଡିସି ତଦନ୍ତ ଦେବା ପରେ ଏବେ ଚର୍ଚ୍ଚାରେ ପାରାଦୀପ ଆହାର କେନ୍ଦ୍ର। ବନ୍ଦର ନଗରୀ ପାରାଦୀପକୁ ବିଭିନ୍ନ କାରଖାନାରେ କାର୍ଯ୍ୟ କରିବାକୁ ଆସୁଥିବା ଶ୍ରମିକ ଓ ଏଠାରେ ବିଭିନ୍ନ ଛୋଟମୋଟ କାମ କରୁଥିବା ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଖୋଲାଯାଇଛି 2 ଆହାର କେନ୍ଦ୍ର। ଦୈନିକ 1000 ଲୋକଙ୍କ ପାଇଁ 5 ଟଙ୍କା ମୂଲ୍ୟରେ ଯୋଗାଇ ଦିଆଯାଉଛି ଖାଦ୍ୟ। ମାତ୍ର ସରକାରଙ୍କର ଏହି ମହତ ଉଦ୍ଦେଶ୍ୟର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଏକ ଅଣପଞ୍ଜିକୃତ ସଂସ୍ଥାକୁ ଅନ୍ୟ ଏକ ପଞ୍ଜିକୃତ ସଂସ୍ଥାର ନମ୍ବର ପକାଇ ଜିଲ୍ଲା ପ୍ରଶାସନ ସହିତ କରାଯାଇଛି MOU। ଭଲ ଭାବେ ଦେଖନ୍ତୁ ଏହି ପେପରକୁ। 1592 ବାଇ 41 ନମ୍ବର ଅଭିଜିତ ସ୍ମାରକୀ ବ୍ୟବସାୟୀ ସହଯୋଗ ସମିତି ନାମରେ ରେଜିଷ୍ଟ୍ରେସନ କରାଯାଇଛି। ମାତ୍ର ଆହାର କେନ୍ଦ୍ରକୁ ଏହି ସମାନ ନମ୍ବରରେ ଅଭିଜିତ ସହଯୋଗ ସମିତି ନାମରେ ଜିଲ୍ଲା ପ୍ରଶାସନ ସହିତ MOU କରାଯାଇଛି। ଏହି ଘଟଣାକୁ ନେଇ ସଞ୍ଜୟ ସାମନ୍ତରାୟ ନାମକ ଜଣେ ସ୍ୱେଚ୍ଛାସେବୀ RTIରେ ତଥ୍ୟ ମଗାଇ ଜାଣିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାକୁ ମାନ୍ୟବର ଅଦାଲତ RDCକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2 ବର୍ଷ ତଳେ ପେପର ବାହାରିଥିଲା ଯେ ଗୋଟେ 18 ଆଉ ପାରାଦୀପର ଯେଉଁ ଆହାର କେନ୍ଦ୍ର ଯେଉଁ ପଞ୍ଜୀକରଣ ହୋଇଛି ସେ ଗୋଟେ ମିଥ୍ୟା ଅନୁଷ୍ଠାନ ବୋଲି ପେପରରେ ବାହାରିଥିଲା, ମୁଁ ପଢ଼ିଥିଲି। ତେଣୁ ସେଥିପାଇଁ ଯେହେତୁ ଆମେ ଗୋଟେ ସମାଜ କାମ କରୁଛୁ, ସରକାରଙ୍କର ଗୋଟେ ଭଲ ଅନୁଷ୍ଠାନ, ଗରିବ ଲୋକମାନେ ଉପକୃତ ହେଉଛନ୍ତି, ତେଣୁ ଇଏ ଗୋଟେ ଅଣପଞ୍ଜୀକୃତ କିଛି ଘୋଟାଲା କରିଛନ୍ତି ବୋଲି ମୋତେ ଅନୁଭବ କଲି। ତେଣୁ ସେଥିପାଇଁ ମୁଁ ବାଧ୍ୟ ହୋଇକିନି ମ୍ୟୁନିସିପାଲିଟିକୁ ଜଣାଇଥିଲି। ତା'ର କିଛି ଫଳ ନ ପାଇବାରୁ ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲି ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟରେ ଇଏ ଗୋଟେ ଭଲ ସଂସ୍ଥା, ଲୋକମାନେ ବହୁତ ଉପକୃତ ହେଉଛନ୍ତି, ତେଣୁ ଏଠି ଘୋଟାଲା କରାଯାଉଛି ବୋଲି ମୋତେ ଅନୁଭବ ମୁଁ କଲି। ସେଥିପାଇଁ ହାଇକୋର୍ଟରେ ଅପିଲ୍ କରିଥିଲି ଯେ ଏଇଟା ପ୍ରକୃତରେ ସତ୍ୟାସତ୍ୟ କ'ଣ, ଏଇଟା ବାହାରିଲେ ଆମେ ଟିକେ ଖୁସି ହେବୁ। ସେଇଟା ମୁଁ RTI Act ମଗେଇକି ଦେଖିଥିଲି ଯେ ଏଇଟା ଗୋଟେ ଅଣପଞ୍ଜୀକୃତ ବୋଲି, ତେଣୁ ସେଇଟା ତଦନ୍ତ କରାଗଲେ, RDCକୁ ଯେଉଁ ହାଇକୋର୍ଟ ଦେଇଛନ୍ତି ତଦନ୍ତ କରାଗଲେ ତା'ର କ'ଣ ସତ୍ୟଟା ଜଣାପଡ଼ିଲେ ଆମେ ବହୁତ ଖୁସି ହେବୁ। RTI Act ମାନେ ସେଇଟା ଯେଉଁ ଅଭିଜିତ ସହଯୋଗ ସମିତି ଯେଉଁ ଆହାର କେନ୍ଦ୍ର ପରିଚାଳନା କରୁଛି ତାରି ଉପରେ ମାଗିଥିଲି ଯେ ପ୍ରକୃତରେ ସେଇଟା ପଞ୍ଜୀକୃତ କି ଅଣପଞ୍ଜୀକୃତ। ମୁଁ ଅନୁଭବ କଲି ସେଇଟା ଅଣପଞ୍ଜୀକୃତ ରେଜିଷ୍ଟ୍ରେସନ ହେଇନି। ଆହାର କେନ୍ଦ୍ରର ଏହି ଘଟଣାକୁ ନେଇ ହାଇକୋର୍ଟ ତଦନ୍ତ ନିର୍ଦ୍ଦେଶ ଦେବା ପରେ ମୁହଁ ଖୋଲିଛି ପାରାଦୀପ BJP। ଏହା ପୂର୍ବତନ ବିଧାୟକ ଦାମୋଦର ରାଉତ ଓ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଚକ୍ରାନ୍ତ ବୋଲି ଦଳ ଅଭିଯୋଗ କରିଛି। କାରଣ ଦାମ ରାଉତଙ୍କ ପୁଅ ଅଭିଜିତଙ୍କ ନାମରେ ଉକ୍ତ ସମିତି ଗଠନ କରାଯାଇଛି ଏବଂ ଏହି ସମିତି ପ୍ରତ୍ୟେକ ବର୍ଷ December 14 ଦାମବାବୁଙ୍କ ଜନ୍ମଦିନ ପାଳନ କରିଥାଏ। ଏପରିକି ଏହି ଅଭିଜିତ ସହଯୋଗ ସମିତିର କର୍ମକର୍ତ୍ତା ପାରାଦୀପ ପୌର ପରିଷଦରୁ ଲକ୍ଷାଧିକ ଟଙ୍କାର ଠିକା କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ପୂର୍ବତନ ବିଧାୟକ ଓ ପୂର୍ବତନ ପୌରାଧ୍ୟକ୍ଷଙ୍କ ସମେତ ଅଭିଜିତ ସହଯୋଗ ସମିତିର କର୍ମକର୍ତ୍ତାମାନେ ପୌର ପରିଷଦରେ କରିଥିବା ଠିକା କାର୍ଯ୍ୟକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ଦଳ। ନଚେତ BJP ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ପାରାଦୀପରେ ଯେଉଁ 2 ଆହାର କେନ୍ଦ୍ର ଚାଲିଛି, 18 ଆଉ ପାରାଦୀପରେ, ଯେଉଁଟାକି ଅଭିଜିତ ସହଯୋଗ ସମିତି ନାଁରେ ଚାଲିଛି, ଯେଉଁଟା ଏକ ଫେକ୍ ସଂସ୍ଥା, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ତଦନ୍ତ କରିବା ପାଇଁ। ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି ସିଏ ସଂସ୍ଥାର ରେଜିଷ୍ଟ୍ରେସନ ନାହିଁ, କିଭଳି ଭାବରେ ତାଙ୍କ ସହିତ MOU କରାଗଲା ଏବଂ ସରକାର ଯେଉଁ ଯୋଜନା କରିଛନ୍ତି, ଜନକଲ୍ୟାଣକାରୀ ଯୋଜନା, ସାଧାରଣ ଗରିବ ଲୋକ, ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଏ ଯୋଜନା ଅନ୍ତର୍ଭୁକ୍ତ ହେଉଥିଲେ, ଭାତ ଡାଲମା ଖାଉଥିଲେ ସ୍ୱଳ୍ପ ମୂଲ୍ୟରେ 5 ଦେଇ, ଏଥିରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି ଏଇ ଫେକ୍ ସଂସ୍ଥା ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ସଂସ୍ଥା ଦାମବାବୁଙ୍କର ପୁଅ ନାଁରେ ସଂସ୍ଥା କରାଯାଇଛି। ଏ ସଂସ୍ଥାରେ ବିଜୁ ଜନତା ଦଳର ପାରାଦୀପ ପୌର ପରିଷଦ ଅନ୍ତର୍ଗତ ବିଜୁ ଜନତା ଦଳର ନେତାମାନେ ଏ ସଂସ୍ଥା ସହିତ ଜଡ଼ିତ ଅଛନ୍ତି ଏବଂ ଏ ସଂସ୍ଥାର ପଛପଟରେ ପୂର୍ବତନ ବିଧାୟକ ଦାମବାବୁ ଏବଂ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବାବୁ ୟା ଦେହରେ ଲିପ୍ତ ଅଛନ୍ତି ଏବଂ ଗରିବ ଲୋକ, ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କା ୟା ମାଧ୍ୟମରେ ସେମାନେ ଆତ୍ମସାତ କରିଛନ୍ତି। ଆଜି ଦାମବାବୁଙ୍କର ଜନ୍ମଦିନ, ପ୍ରତିବର୍ଷ ଏ ସଂସ୍ଥା ଦାମବାବୁଙ୍କର ଜନ୍ମଦିନ 18 ବହୁ ଆଡ଼ମ୍ବର ଭାବେ ପାଳନ କରେ। ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଏ, ସାଧାରଣ ଲୋକମାନେ ମଧ୍ୟ ଏଇଟା ଜାଣିଛନ୍ତି କିଭଳି ଭାବରେ ସାଧାରଣ ଗରିବ ଲୋକ ପାରାଦୀପର ଗରିବ ଲୋକଙ୍କର ପଇସାକୁ ଏମାନେ ଆତ୍ମସାତ କରିଛନ୍ତି। ଏହାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର ଏବଂ ତଦନ୍ତ ଠିକ୍ ବାଟରେ ହେବା ଦରକାର।
ସଂସ୍ଥା ଅନ୍ୟ ଠିକାଦାରୀ ମଧ୍ୟ କରିଛନ୍ତି ଏ ସଂସ୍ଥାରେ ଥିବା ସାମିଲ ଥିବା ବ୍ୟକ୍ତିମାନେ କଣ ତଦନ୍ତ କେମିତି କଣ କରିବେ ଏହା ବି ମଧ୍ୟ ଶୁଣିବାକୁ ମିଳୁଛି। ଏ ସଂସ୍ଥା ବହୁ ପ୍ରକାର ଠିକା କାମ କରୁଛି। ଏହି ସଂସ୍ଥାରେ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଏ ସଂସ୍ଥା ସହିତ ଅନ୍ତର୍ଭୁକ୍ତ ଅଛନ୍ତି। ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ନିଆଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ଆଜି ଆମେ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ସରକାର ସମସ୍ତଙ୍କୁ ଅବଗତ କରାଇ ଦେଉଛୁ ଯେ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ। ଯଦି ନ ଦିଆଯାଏ ସାଧାରଣ ଗରିବ ଲୋକଙ୍କୁ ହକ୍ ଦେବା ପାଇଁ, ସାଧାରଣ ଗରିବ ଲୋକଙ୍କର ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାକୁ ଦୃଢ଼ ପ୍ରତିବାଦ କରିବ। ତେବେ ଏହାର ତଦନ୍ତ କରିବାକୁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିବାରୁ ଏଥିରେ ଆମର କିଛି କରିବାର ନାହିଁ ବୋଲି ଫୋନ୍ ଯୋଗେ ପ୍ରକାଶ କରିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲାର ଏକମାତ୍ର ଜଳ ଉତ୍ସ ସାଳନ୍ଦୀ ନଦୀର ବିକାଶ ଓ ସୁରକ୍ଷା ନେଇ ରବିବାର ସନ୍ଧ୍ୟାରେ ଭଦ୍ରକ ବାଇପାସ୍ ସ୍ଥିତ ସାଳନ୍ଦୀ ଜଳସେଚନ ଡାକ ବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ପ୍ରଫେସର ବଳରାମ ମିଶ୍ର ପୌରୋହିତ୍ୟ କରିଥିଲେ। ବୈଠକରେ ସାଳନ୍ଦୀ ନଦୀର ତଟବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କ ଜୀବନ ଜୀବିକା ନେଇ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ନଦୀର ପୁନରୁଦ୍ଧାର ପାଇଁ ପଦଯାତ୍ରା ସଚେତନତା ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଭଦ୍ରକରେ 7 ବ୍ଲକ, 2 ମ୍ୟୁନିସିପାଲିଟି ଓ 2 ଏନ୍ଏସିର ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଜୋନ୍ କମିଟି ଓ ଜିଲ୍ଲା କମିଟି ଗଠନ ନେଇ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ବିକାଶ ମଞ୍ଚର ଆବାହକ ପ୍ରତାପ ପାଢ଼ୀ, ଅମ୍ବିକା ପ୍ରସନ୍ନ ଦାସ, ସଞ୍ଜୀବ ମହାନ୍ତି, ଆଇନଜୀବୀ ସୁବାସ ଚନ୍ଦ୍ର ବୈରୀଗଞ୍ଜନ, ସମାଜସେବୀ ଅଶୋକ ମହାନ୍ତି, ଡାକ୍ତର ପ୍ରଭାସ ମହାନ୍ତି, ଇଞ୍ଜିନିୟର ବସନ୍ତ ପାଣିଗ୍ରାହୀ, ଆଇନଜୀବୀ ତୁଷାର ମହାନ୍ତି, ସମାଜସେବିକା ନିରୁପମା ମହାନ୍ତି ଓ ମମତା ମହାନ୍ତି, ଗୋବର୍ଦ୍ଧନ ସାମଲ ପ୍ରମୁଖ ମତ ରଖିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ବିଲ୍ ପ୍ରତ୍ୟାହାର ଦାବିକୁ ନେଇ ଜୋରଦାର ଆନ୍ଦୋଳନ। କେନ୍ଦ୍ର ସରକାରଙ୍କର କୃଷକ ବିରୋଧୀ ନୀତିକୁ ପ୍ରତିବାଦ କରି ଆଜି ଭଦ୍ରକ ବନ୍ଦ ଛକଠାରେ ଅଖିଳ ଭାରତ କୃଷକ ମହାସଂଘ ତରଫରୁ ଆନ୍ଦୋଳନ ଓ ରାସ୍ତାରୋକ କରାଯାଇଛି। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା 3 କୃଷି ବିଲ୍ ଓ ବିଦ୍ୟୁତ୍ ବିଲ୍ 2020 ପ୍ରତ୍ୟାହାର ଦାବିରେ ଭଦ୍ରକରେ ଏହି ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଭଦ୍ରକ ସହର ପରିକ୍ରମା କରିବା ପରେ ଭଦ୍ରକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କୃଷକ ନେତା ସମର ବଳ, ଦିବ୍ୟ ସିଂ ନାୟକ, ପ୍ରଭାସ ମହାପାତ୍ର, ପ୍ରଫୁଲ୍ଲ ପାଢ଼ୀ, ଚନ୍ଦ୍ରଶେଖର ନାୟକ, ରବି ନାୟକ, ରାଧା ଦାସ ଓ ବିକାଶ ନାଥ ପ୍ରମୁଖ ଯୋଗ ଦେଇଥିଲେ। ତେଣୁ ଆମେ କେବଳ ଗୋଟିଏ ଦାବି ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଜଣାଇ ଦେଉଛୁ ଯେ ଚାଷୀର ଏଇ ଯେଉଁ କଳା ବିଲ୍ 3 ପ୍ରତ୍ୟାହାର କରନ୍ତୁ, ଚାଷୀକି ତା କ୍ଷେତକୁ ପୁଣି ଫେରାଇ ଦେବାକୁ ଦିଅନ୍ତୁ। ତୁରନ୍ତ ବିଲ୍ ପ୍ରତ୍ୟାହାର କଲେ ଆମର କେନ୍ଦ୍ର ସରକାର ଏ ବିଲ୍ଟିକୁ ପ୍ରତ୍ୟାହାର କରିଦିଅନ୍ତୁ, ଚାଷୀ ପୁଣି ତା ଘରକୁ ଫେରିଯିବ ଏବଂ ପୁଣି ଯାଇକି ଚାଷ କାମରେ ଲାଗିବ। ଟ୍ରାକ୍ଟର ସହିତ ଯେଉଁ ଯାଇଛି ଦିଲ୍ଲୀ ସବୁ ପଳାଇବେ, ଆଜି ବି ଡିସାଇଡ୍ କରିବେ ଯଦି ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି। ତେଣୁ କେନ୍ଦ୍ର ସରକାରଙ୍କୁ ଆମେ ପୁଣି ଜଣାଇ ଦେବାକୁ ଚାହୁଁଛୁ ଯେ ଏଭଳି ଚାଷୀ ସାଙ୍ଗରେ ଖେଳନ୍ତୁ ନାହିଁ, ଚାଷୀର ଜୀବନ ମରଣ ସମସ୍ୟା ସୃଷ୍ଟି କରନ୍ତୁ ନାହିଁ। ଆଜି ଦିଲ୍ଲୀରେ ଆପଣମାନେ ଦେଖୁଛନ୍ତି ଯେଉଁ କେତେ ଶୀତ କାକରରେ ପଡ଼ିଛନ୍ତି, କିଛି ମରିଗଲେଣି ଚାଷୀ ଭାଇ, ଯେଉଁମାନେ ଚାଷୀ ଭାଇ ମରିଗଲେଣି, ସେଠାରେ ସବୁ ବର୍ଗର ଚାଷୀ ଅଛନ୍ତି। ତେଣୁ ରାଜନୀତିକରଣ କରା ନଯାଉ, କୌଣସି ଦଳ ତାକୁ ରାଜନୀତିରେ ନେବା ପାଇଁ ଆମେ ବି ଚାହୁଁନୁ। ଆମେ ଚାହୁଁଛୁ ଏହାର ଶାନ୍ତିପୂର୍ଣ୍ଣ ସମାଧାନ, କେବଳ କଳା ବିଲ୍ ପ୍ରତ୍ୟାହାର ହେଉ, ଚାଷୀ ତା'ର ଆନନ୍ଦ ପାଉ ଏବଂ ଚାଷୀ ପୁଣି କ୍ଷେତକୁ ପଡ଼ୁ, ଚାଷୀ ମୁହଁରେ ହସ ଫୁଟିବ ଯଦି ଏ ବିଲ୍ ତୁରନ୍ତ ପ୍ରତ୍ୟାହାର କରାଯାଏ। ଆମର ଆଜି ଭଦ୍ରକ ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ଏକଜୁଟ ହେଇଛୁ, ଯଦି ଏହାର ନ ହୁଏ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।